ପକେଇ ଦିଅ ଆପଣ ଜଣଙ୍କ ଘରେ ତାଲା ପକେଇ ଦେବେ ପକେଇ ଦେଇଛୁ ତାଲା ପକେଇ ଦେଇଛୁ ବାଇକ ବ୍ୟବସ୍ଥା ଆପଣ ହାତକୁ ନେଇଯିବେ ଜଣଙ୍କ ଘରେ ଆମେ ଜାଲ ନିଅନ୍ତୁ ମାତ୍ର ଆଇନ ଦେଖି ସମୟ ଦେଖିକି ନିଅନ୍ତୁ ଆଉ ଆଇନ କରିକି ନିଅନ୍ତୁ ବର୍ତ୍ତମାନ ତା ଘର 13 ଲକ୍ଷ ସିଏ ନିଜେ ରେଡ୍ କଲା ଆମକୁ ଡାକିଲା ଆମେ ସମସ୍ତେ ଗଲୁ ଗାଁରେ ସେ ରେଡ୍ କଲା ଯେ 13 ଲକ୍ଷ ମାନେ ଅନ୍ୟ ବ୍ୟକ୍ତିକି ରେଡ୍ କଲା ତାପରେ ସେ ଅନ୍ୟ ବ୍ୟକ୍ତି 13 ଲକ୍ଷ ସେ ମା 13 ଲକ୍ଷକୁ ମା 13 ଲକ୍ଷକୁ ରାଜି ହେଲେ ରାଜି ହେଲେ ସେ ଆମକୁ କହିଲେ ଦେଖ ଯଦି 13 ଲକ୍ଷଠୁ ଅଧିକା ହବ ତାହେଲେ ସେ ବିକ୍ରି କରିବ ମିନି ଦେବି ବିକ୍ରି କରି ତମକୁ ଟଙ୍କା ବୈଠ କରିବ ନାଇଁ ଯଦି କମ୍ ହେଲା ତାହେଲେ 13 ଲକ୍ଷ ଟଙ୍କା ଗ୍ରୁପ ନାଁରେ ସେ ଘରଟା ଦେଇଦେବ ତମେ 13 ଲକ୍ଷ ଟଙ୍କା ରଖିବ ତା ଘର ବାବା ଯେତେବେଳେ ଚାଲିଗଲେ ମୁଁ ସେତେବେଳେ ଭାବିଲି ଯେ ମୁଁ କିଛିଟା କରିବି ମୋର ସାହା ଭରସା ବୋଲେ କେହି ନଥିଲେ ଯେହେତୁ ମୋ ବାପା ଥିଲେ ତାପରେ ମୁଁ ଗୋଟେ କାମ ପାଇଁ ବାହାରି ଯାଇକି କାମ କଲି 2 ମାସ ପରେ ମୁଁ ଗଲି ସୁଜି ପଇସା ଆମେ ଘର ବିକ୍ରି କରିକି ସୁଝିଦେବୁ ଜଣେ ଆସିଥିଲା 19 ଲକ୍ଷକୁ ଏମାନେ ଚାବି ପକେଇଥିଲେ ଯେଉଁ ମାଗିଆରୁ ଚାବି ଦେଲେନି କହିଲେ ନା ଆମେ ସେଇ ଘର ଆମେ ରଖିବୁ ତୁ ଆଉ ପଇସା କଥା କହନା ତୁ ଖାଲି ସାଇନ୍ କରିବା କଥା ଦେଖେ ଜୋର ଜବରଦସ୍ତ ଏବେ ବାଡ଼ାପିଟା କରିକି ମୋତେ ଘୋଷାଡ଼ିକି ଲଙ୍ଗଳା ମୁଗୁଳା ଗଳିକି ମୋତେ ବାହାରେ ବାଡ଼େଇଲେ କେହି ବି ସପୋର୍ଟ କଲେନି ସେଇ ମହିଳାମାନଙ୍କୁ ଧରିକି ସେମାନଙ୍କ ଲୋନ୍ ସେଇ ସୌଦାମିନୀ ଜେନା ଯେ ସିଏ ଆଉ ମିନତି ବେଦମାତା 2 ଜଣ ସେମାନେ କହିଲେ କଲା ଆମ ଉପରୁ ଅର୍ଡ଼ର ଆଣିଛୁ ଚାବି ପକେଇଛୁ ତମକୁ ଏଠି ସ୍ଥାନ ନାହିଁ ଯଦି ବେଶୀ ପାଟି କରିବ ତମକୁ ମାରିଦେବୁ ବୋଲି ଜୀବନରୁ ଧମକ ବି ଦେଇଛି ପିଙ୍କି ମ୍ୟାଡ଼ାମ ଆପଣ ପୁରା ଶୁଣୁଥିଲେ ଏଥିରୁ ଗୋଟେ ଧାରଣା ଆପଣଙ୍କ ହେଇଯାଇଥିବ ଯେ ଘଟଣା ହେଉଛି ବାଣପୁରର ଅଚ୍ୟୁତ ରାଜପୁରର ଯିଏ ମିନତି ବେହେରା ତାଙ୍କୁ ବେଘର କରାଯାଇଛି ଏସଏଚଜି ଗ୍ରୁପ ଗାଁର ସିଏ ତାଙ୍କ ଘରେ ପୋଷ୍ଟର ମାରିଛନ୍ତି ଯିଏ 15 ଲକ୍ଷ ଟଙ୍କା ଦେବ ତାକୁ ଘର ବିକ୍ରି କରିବେ ଅର୍ଥାତ୍ ନିଲାମ କରିବେ ସେ ଘରକୁ ଏ କ୍ଷମତା ପ୍ରଶ୍ନ ଉଠୁଛି ଏ କ୍ଷମତା ଏସଏଚଜି ଗ୍ରୁପ ଦେଲା କିଏ ଏବଂ ଯେଉଁ ଉଦ୍ଦେଶ୍ୟରେ ସରକାର ଏସଏଚଜି ଗ୍ରୁପ ଗଠନ କରିଥିଲେ ସେ ଉଦ୍ଦେଶ୍ୟ କେତେ ସାଧିତ ହୋଇଛି ଗ୍ରାଉଣ୍ଡ ଜିରୋରେ ଆଜି ଆମର ଟିମ୍ ଯେତେବେଳେ ପହଞ୍ଚିଥିଲା ଯୋଉ ଏସଏଚଜି ଗ୍ରୁପ ତାଲା ପକେଇଛନ୍ତି ସେମାନେ ଦମ୍ଭର ସହ କହୁଛନ୍ତି ଆମେ ତାଲା ପକେଇଛୁ ଆମର କିଏ କ'ଣ କରିବ କରୁ ଦେଖନ୍ତୁ ମୁଁ ଏବେ 2ଟି ଯାକ ହଁ ମୁଁ 2ଟି ଯାକ ବାଇଟ୍ ଶୁଣିଲି ଯେ ପୀଡ଼ିତା ତାଙ୍କର ତ ମାନେ ବହୁତ ହି ଖରାପ ଲାଗିଲା ସେ ଯେଉଁ ଆବେଗ ସହିତ କହୁଛନ୍ତି ଏବଂ ଯେମିତି ଭାବରେ ସେ ଟ୍ରିଟ୍ ହେଇଛନ୍ତି ତେଣୁ ନିଶ୍ଚୟ ତାଙ୍କ ମାନେ କଥା ଶୁଣିକି କାହାର ବି ହୃଦୟ ମାନେ ମାନେ କମ୍ପିବ କିନ୍ତୁ ଆଉ ଗୋଟେ କଥା କହିବି ତା ପୂର୍ବରୁ ଆପଣ ଯେଉଁ ସାହୁକାର ବୋଲି କହିକି ଯେଉଁ ମହିଳାଙ୍କର ବାଇଟ୍ ଶୁଣାଉଥିଲେ ଆମେ ଆଜି ହୁଏତ ତାଙ୍କୁ ସାହୁକାର କହୁଛେ କିନ୍ତୁ ସତ କହିବାକୁ ଗଲେ ସେମାନେ ମଧ୍ୟ ଗୋଟେ ଧରଣର ପୀଡ଼ିତା କାରଣ ଗାଁର ଆଜି ଯେଉଁ ମହିଳାମାନେ ଅଛନ୍ତି ଯେଉଁମାନେ ଆଜି ଏସଏଚଜି ଗ୍ରୁପରେ ଭାଗ ନେଇଛନ୍ତି ଏବଂ ଏସଏଚଜି ଗ୍ରୁପ ମାନେ ଗୋଟେ ସଂସ୍ଥା ଛୋଟ ଛୋଟ କରିକି ଅଛନ୍ତି ଏତେ ଏତେ ଆମ ରାଜ୍ୟରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ ହେଲାଣି ତେଣୁ ମାନେ ସେମାନେ ସମସ୍ତେ ପୀଡ଼ିତା ଏଥିପାଇଁ କାରଣ ଯେଉଁ ମୂଳ ଉଦ୍ଦେଶ୍ୟ ନେଇକି ସେମାନଙ୍କୁ ମାନେ ଏସଏଚଜି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଯେଉଁ କହୁଛେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯେଉଁ ଏମ୍ପାୱାରମେଣ୍ଟ କଥା କହିକି ଆମେ ମାନେ ସେମାନେ ଆସିଥିଲେ ଆଜି ସେ କାମ ହେଇପାରିନି ତେଣୁ ଏଇ ଯେଉଁ ତାପରେ ଆପଣ କ୍ୱେଶ୍ଚିନ୍ କଲେ ଯେଉଁ ପ୍ରରୋଚନାରେ ତେଣୁ ସେଇ ପ୍ରରୋଚିତ କିଏ କରିଛି ସେଇ ଲୋକଟି ହେଉଛି ମୂଳ କଲ୍ପ୍ରିଟ୍ ତେଣୁ ଯେଉଁ ଏଇ ସାହୁକାର ମାନେ ଡମି ଇଏ ବସ୍ ଗୋଟେ ଛାଇ କିନ୍ତୁ ଯେଉଁ ମୂଳ ଯେଉଁ ଗଛ ଯେଉଁ ମୂଳ ମାନେ ବିଷ ବୃକ୍ଷଟା ତାକୁ ହିଁ ଖୋଳତାଡ଼ କରିବାର ମାନେ ଲୋନ୍ ଦବାରେ ସେମାନେ ସାହୁକାର ନାହାନ୍ତି ସାହୁକାର ତାଙ୍କ ଉପରେ ଆଉ କିଏ ଅଛନ୍ତି ସେମାନେ ଅବଭିୟସ୍ଲି ସେମାନେ କେବଳ ଡମି ସେମାନେ ପରିଚାଳିତ ହେଉଛନ୍ତି କାରଣ ସେ ମହିଳାଙ୍କର ଦୋଷ କ'ଣ କହିଲେ ତାଙ୍କୁ ଆପଣ ଯେଉଁ ପାଠ ପଢ଼େଇବେ ଯେଉଁ ମାନେ ପ୍ରକାର ବ୍ୟବହାର କରିବେ ସେଇଟା ହିଁ ହବ କାରଣ ଗୋଟେ ସରକାରର ମା ବାପା ହେଉଛନ୍ତି କିଏ ଯେଉଁମାନେ ସବୁ ମୁଖିଆ ଯାହାଙ୍କୁ ଲୋକ ଦାୟିତ୍ୱ ଦେଇଛନ୍ତି ଯେଉଁ ଯେଉଁ ଡିପାର୍ଟମେଣ୍ଟ ଖୋଲାଯାଇଛି ଏତେ ମାନେ ଆମର ଯେଉଁ ଗୋଟେ ବ୍ୟବସ୍ଥା ଆମର ସମ୍ବିଧାନର ବ୍ୟବସ୍ଥାରେ ତେଣୁ ସେଇଠି କାହାର ମାନେ ସେଇ ଯେଉଁ ମହିଳା ତାଙ୍କୁ ଯଦି ଭଲ ଆଜ୍ଞା ମାନେ ଯେଉଁ ଏସଏଚଜି ଗ୍ରୁପ କରିଛନ୍ତି ସେମାନେ ତାଙ୍କୁ ଯେଉଁ ପଇସା ଦିଆଯାଉଛି ସେ ପଇସାରେ ସେମାନେ କେମିତି ଗୋଟେ 10 ଟଙ୍କାକୁ କିଭଳି 100 ଟଙ୍କା କରିବେ 100କୁ 1000 1000କୁ 10 ହଜାର କହିକି 1 ଲକ୍ଷ ଟଙ୍କାରେ ପହଞ୍ଚିକି ଗୋଟେ ଗୋଟେ ଏଣ୍ଟରପ୍ରିନିୟର ମାନେ ହେଇପାରିଥାନ୍ତି ସେଇ ପାଠଟା କିଏ ପଢ଼ାଉନାହାନ୍ତି ତାଙ୍କୁ ଏସବୁ ପାଠ ଯିଏ ପଢ଼ଉଛି ସିଏ ହେଉଛି ମୂଳ ଦୋଷୀ ଏବଂ ଆଜି ତାର ଶିକାର ସମସ୍ତେ ହେଇଛନ୍ତି ଯିଏ ମୂଳ ଦୋଷୀ ଯାହାକୁ ଆପଣ ଇଙ୍ଗିତ କରୁଛନ୍ତି ସରକାରଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି କିନ୍ତୁ ସରକାର ତ ଚାହୁଁଛନ୍ତି ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ